एमिति किछि दिन भलरे चलिला खुशी मजारे आउ तापरे देखा जाऊनी अबे मु ताको कणा भाभी एटा तो सड़ा मुक्कटा जल्दी मो जोता सफा करी जा से गोड़ देखै देले पड़ी गेलु सॉरी भाई सॉरी भरी किछि नाही अंदर छाड़ न छाड़िले अंदर छाड़ हां साथ कैंपी वाला मत मारने वो कौन करे वाला खेलने रे आगा को रे हमके चकमा देखे वाह वाह आज हम संगम सो लागिबु बटन दे देखिले भी तोर समस्त बटन दे घरु जा जा रे बाबा जा घर मम्मी नहीं किया जा सी आज जहाँ कले मो सहित मुझे कही पारुनी ଶୁଣୁ କେମିତି ନା କ'ଣ କରିବା ଦୋସ୍ତି ଭାଙ୍ଗେ ତାପରେ ସବୁ ଯାଇ ତ ମତେ ଦେଇଦେବୁ ठीक अछि भाई ଠିକ ଯା କାମରେ ଲାଗ ଯା ସମୟ ନାହିଁ ଆମ ପାଖରେ ଆଉ ତା ଦିନ ଦିନା भाई मारे अबे आगे जने मारे मार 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 अच्छा सांग माने कोडे केमती अच्छा अरे तो संगे मोर झगड़ा आइछि बा रह भाई काई के ना ना कोन अरे सुन सुन तो से मोर झगड़ा आइछि बे ना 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 भाई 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 सुन तो सांग माने तम सांग माने जहा करछन तमे किछि जानि छ ना ना सी जा करन तू तो से देखो तमरा भलो कथा मु तमको वैसे हम संग आमे बुझू तू की बुझिए तमको कि से माने किछि पचारचंती तांकर बासी रे पाड़ रे किछि से माने पचारचंती तमको सळा भोजी करूचंती एकला तमको डाकुचंती ना किछि करूचंती एकला एकला तमटू पैसा नहीं कि नहीं जाउचंती लास्ट को खाली तम खाया डाकुचंती कन्ना सांग अरे ये की सांग ये खाली मतलब पई तम सहित सांग होचंती बुझी पारछु बुबू सी हम संग आमे बुझू से माने तमको यूज करछन हला सी यूज नहीं हमें बुझू सी हम संग सी हम से केबे एमती करिवेनी ठीक है तम मो कथा परे भाब तू जा हम विषय रे कहबो अरे बुबू से राणा भी जा कोला ठीक कोथला होती होची अबे ता कथरा पडी सी अबे तू जे बुझाउ ट्राई कर सेमती किछ नाही बे मते लागो से ठीक हो देख से मन 3 जन से मन 5 जन भोजी करचंदी आमु डाकुचंदी खाली जा पैसा नहीं जाउचंदी तांकर से मस्ती करचन आमु डाकुचंदी मोर भाबुची चल गोटे काम करे जिबा तांको बहु डायरेक्ट कथा हे जिया कथा गेले भलो हो आज बा छोड़ो तोर काम कर ओई थाला बाबरे होची ता तू किछ समय बरे अबे अबे एक तो वाला से डाउट करी तू एक एक था जो असुविधा हो बुझुन बता तू था तू किछ समय बरे हां कर राणा खेल कला बुझिले सांग माने पैसा कलेक्शन हो गलानी खाली 2 जन दबार बाकी अच्छी बुबुर नलिनीर से देवे हौ देखुन से आसु आम अपेक्षा कर हाँ आसु आसुन
ଆଉ ନଳିନି ବାବୁ ପଇସା ଆଣିଛଟି? ଏ ଆସିଗଲା ପଇସା ପଇସା ନାହିଁ ଆସୁ ମୋତେ ଦିଅ ମୁଁ ସବୁ ରଖିବି କାଇଁ କ'ଣ ହେଇଛି ନା କିଛି ହେଇନି କିନ୍ତୁ ଆସୁ ମୁଁ ବୁଝିବି କ'ଣ ହେଇଛି କ'ଣ ଯେ କିଛି ନାହିଁ କିଛି କ'ଣ ତମ ସବୁ ତମ ମନେ ମନେ ହବ ନା କ'ଣ ଆରେ କିଛି ନାହିଁ କିଛି ମୁଁ ବହୁତ କିଛି ବୁଝି ସାରିଛି ମୋର ଆଉ ଦରକାର ନାହିଁ ଆଉ ତୁ ରଖେ ତୋର କ'ଣ ହେଇଛି ଖାଲି କହ ତୁ ଏଇଠି ବହ ତୁ ସାଇଡ୍ ଦେ ବହ ତୁ କଣ ହେଇଛି ବୁଝ ବ ତୁ ଏମିତି ପଇସା ନେ ତୁ ବୁଝ ହଁ କଣ ହେଇଛି କଣ ହେଇଛି? ଏ କିଛି ହେଇନି ବା ଆରେ ଏଠି ଖଣ୍ଡିଆ ହେଲା କେମିତି ତୋର? ମୁଁ କହିଲି ତ ମୁଁ ରଖିବି ଆଉ ହଁ ରଖୁନ। ହଉ ରଖିବୁ କିଛି ନାହିଁ କାହିଁ ତୁ ହଉଛୁ କଣ ଝିଅ ସତରେ ମାନେ କି ଆମକୁ ଭୁଲିଗଲା ପୁରା ଯେତେବେଳେ ହଁ ରେ ଭାଇ କଲ୍ କରୁଛି ଆଉ ଉଠଉନି ରେ। ଆରେ ଭାଇ କି କଥା ଆରେ ଦେଖ ଯେଉଁ ପର୍ଯ୍ୟନ୍ତ ଗୋଟେ ଲାଇଫ୍ରେ ଗୋଟେ ଝିଅ ଆସୁନି ନା ସେ ନିଜ ଲାଇଫ୍ ନିଜେ ବଞ୍ଚି ପାରିବ ଏବେ ମୋ ଲାଇଫ୍ରେ ଝିଅ ଆସିଛି ମୁଁ ନିଜ ଲାଇଫ୍ ନିଜେ ବଞ୍ଚୁଛି ତାମାନେ ତୁ କଣ କହୁଛୁ ଭାଇ ଆମେ ତତେ ନେଇକି ପୁରା ଜୀବନ ସାରା ରହିବା ପାଇଁ ଚାହୁଁଛୁ ତୁ କହୁଛୁ ସାଙ୍ଗଟା ଖାଲି ସେତେବେଳେ ଯାଇ ରହିବ ଯେତେବେଳେ ଯାଇ ଗୋଟେ ଝିଅ ଆସିବ। ଆରେ ଭାଇ ଏଇଟା ପ୍ରାକ୍ଟିକାଲ କଥା କହୁଛି ରେ କଣ ଭାଇ ପ୍ରାକ୍ଟିକାଲ କଥା ନହେଲେ ବୁଝା ଟିକେ ଶୁଣ ମୋ କଥା ଟିକେ ଶୁଣ ମୁଁ ଜାଣିପାରୁଛି ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ସକ୍ସେସ୍ ହବା ପାଇଁ ଗୋଟେ କିନ୍ତୁ କଣ ସବୁବେଳେ ବୁଝି ଯେତେବେଳେ ଫୋନ କର ସାଙ୍ଗମାନଙ୍କ ପାଇଁ ଗୋଟେ ଟାଇମ୍ ଦେଇ ଭାଇ ତମେ ଇଗ୍ନୋର କରୁଛ ତ ଥାଉ ମୋ ଦରକାର ନାହିଁ କଣ ଆମେ ଭାଇ ନା ଦରକାର ନାହିଁ ଆରେ ଆରେ ଆସୁ ଆମେ ତୋ ସାଙ୍ଗରେ ମିଶିଲୁ ମୁଁ ଜାଣିଥିଲି ତମେ ଦିନେ ନା ଦିନେ ମୋ କଥା ବୁଝିବ। ଆମର ୟୁଜ୍ କରୁଛନ୍ତି ସିଏ ହଉ ଶୁଣ ସେ 5 ଜଣଙ୍କୁ ପାନେ ଦେବା ପାଇଁ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି। କଣ କହ ଆମେ ଭାଇ ମାନେ କାଳିଆ କାନ୍ଧ ଆଉ 2-4 ଦିନ ହେଲା ଆସିନି। ଆରେ ସାଙ୍ଗ ମୁଁ ଆଜି ତ କହିବି ଆସିଥିଲି ତ ତତେ ଆଉ ଭାଇ ତା ନା ଉଠେଇ ତା ଦେଖିଲା କଣ ଭାଇ କଲ୍ ଆଉଛି ହ୍ୟାଲୋ ହଁ କିଏ ହଁ ଭାଇ ଫୋନ୍ କରୁଛୁ ବିକି କଣ ହେଲା ମୋ ଆଡାରେ ଅଛି ଯଦି ତା ଜୀବନ ଚାହୁଁଛୁ ଜଲ୍ଦି ମୋ ଆଡା ଯଦି ଛୁଇଁ ଦେଉଛୁ ମାରି ପଡ଼ିବି କିଛି କରିବୁନି ତାର ହଁ ସେଇଟା ମୁଁ ଯାଉଛି କିଏ ଫୋନ୍ କରିଥିଲା ହଉ ଚାଲ ଏ ଘରୁ ବାହାରିକି ଆମ ଘରୁ ବାହାରେ ଟାଇମ୍ ନାହିଁ ମୁଁ ଆଗ ଯାଉଛି ତମେ ଚାଲ ଆମେ ଯାଉଛୁ ଚାଲ ସାଙ୍ଗକୁ କାହିଁ ଖୋଲିବାକୁ ଦେଲେ ଜାଣିଛୁ ସେ ବି ଦେଖୁ ତୁ କେମିତି ମାଡ଼ ଖାଉଛୁ ମୋ ହାତରୁ। ମନା କରିଥିଲେ ମୋ ସାଙ୍ଗମାନଙ୍କ ସହିତ ଲାଗିବାକୁ ବହୁତ ବଡ଼ ଭୁଲ କରିଥିଲି
विकी ए जा पानी नहीं किया जा फास्ट तो भूल करो विषय को किन्ने पड़ेगी तब विकी को मारो तो संग को भी मारी तब भी मारो ଏବେ ଯାଇ ତ କଥାଟା ସାଙ୍ଗକୁ मत लगुच आम जहाँ कले भूल कले चल आउ फेरी जा कौन कौच आम भूल हो गला रे हमको छाड़िया कथा सांग सॉरी भूल हो गला रे हम भूल हो गला रे तो मो भाई का फे डाक तो भाई की देखिबा भाई मारची काय मारलो मारे रे कर
ଜାଣିଥିଲି ମୁଁ ମାରିବି ବୋଲି। ହଉ ଗଲା ଆମେ ଆଉ ଝଗଡ଼ା କରିବୁନୁ। ଭାଇ ଭଲ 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 କେଉ ଝଗଡ଼ା ଫଗଡ଼ା କରିବନି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଥମ ଥର ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି କ'ଣ ପାଇଁ ନା ଆମ ଭିଡ଼ିଓଟା ଟିକେ ପୋଷ୍ଟ କରୁ ଲେଟ୍ ହେଇଗଲା। ସରି କ୍ଷମା କରିଦିଅନ୍ତୁ। କ'ଣ ପାଇଁ ନା ଏଇଟା କୋରୋନା ସିଜିନ୍ ଚାଲିଛି। ଘରେ ସମସ୍ତେ ସେଫ୍ ରୁହନ୍ତୁ, ସରକାରଙ୍କ କଥା ମାନନ୍ତୁ। ଆଜ୍ଞା ଯାଉଥିଲେ ଆଜ୍ଞା ପୁଲିସ ଗୋଡ଼େଇଲା ଆମେ କ୍ୟାମେରା କ'ଣ କରିବୁ କହୁନାହାନ୍ତି। ପୁଲିସ ଗୋଡ଼େଇଲା ଆମେ ଭାଇ ଜୀବନ ବିକଳ ଦୌଡ଼ୁଛୁ କ୍ୟାମେରା ପୁଣି ଆଉ ଏଇ ଗୋଟେ ପିଲା ଆମ କ୍ୟାମେରା ଧରିଦେଲା ଆମ କ୍ୟାମେରା ବଞ୍ଚିଗଲା। ଆମେ ଯେତିକି ଭିଡ଼ିଓ କରୁଛୁ କାହା ଛାତ ଉପରେ କାହା ବାରି ପଛଟେ ଆମେ କୁଆଡ଼େ ବି ଯାଉନୁ। ଆଜ୍ଞା ସଦା ବି ଶୁଣୁଛୁ କ'ଣ କରିବୁ ଆପଣ ପାଇଁ ସବୁ କରୁଛୁ। ଆଉ କ'ଣ କହିବା କଥା ଆଉ କ୍ୟାମେରା ପଛପଟେ ଯିଏ ଭିନ୍ନ ଭିନ୍ନ ଆଙ୍ଗେଲରୁ ମାନେ ତାଙ୍କ ବିନା ଆମ କାହାଣୀ ଅଧୁରା। ଆଉ ତାଙ୍କୁ କିଛି ସମୟ ପାଇଁ କିଛି ହବନି ଆଉ ଇଏ ହଉଛନ୍ତି ମେନ୍ ନାୟକ। ଆମେ ଆପଣମାନେ ଯେତେ ଏଣ୍ଟରଟେନ୍ ହଉଛନ୍ତି ସବୁ ୟାଙ୍କ ପାଇଁ ହଉଛନ୍ତି। ଆଉ ସିଏ ପଳେଇଲେ ଟିକେ କ'ଣ କ୍ୟାମେରାକୁ ଟିକେ ଡରନ୍ତି, ସିଏ ଟିକେ କ୍ୟାମେରାକୁ ଡରନ୍ତି କିନ୍ତୁ କ୍ୟାମେରା ପଛପଟେ ତାଙ୍କର କାମ ବହୁତ। ଆଉ ତାଙ୍କ ପାଇଁ ତାଙ୍କ ନାଁଟା ହେଉଛି ସ୍ୱପ୍ନ ସାର୍ଥକ ଦଳେଇ। ଆଉ ତାଙ୍କ ପାଇଁ ଟିକେ ଆଟଲିଷ୍ଟ ଗୋଟେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ। ଶୁଣ ମୋ ନାଁ ରାଣା, ସବସ୍କ୍ରାଇବ୍ ନ କଲେ ଖାଇବ ହଣା। ସବସ୍କ୍ରାଇବ୍ କରିବେ ଭୁଲିବନି। ଆଉ ପାଖରେ ଯୋଉ ଆମ ଘଣ୍ଟେ ତାକୁ ଅଲ୍ ଦେଇଦେବେ ସବୁ ନୋଟିଫିକେସନ ଦେବାକୁ ଆସିବ। ରେଡି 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 ହଁ ରେଡି। ନମସ୍କାର। ଆଉ ଏଇ ଯେଉଁ ଆମର ଅପକମିଂ ଭିଡ଼ିଓଟା ଆସୁଛି ଦୋସ୍ତି ଉପରେ। ଆଉ ଦୋସ୍ତି ଉପରେ କରିବାର ମାନେ ହେଉଛି ଏଇଟା ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ ଯେ କିନ୍ତୁ ଆ ଭିତରେ କିଛି ଶିଖିବା ଭଳିଆ ଜିନିଷ ବି ଅଛି। ଯେତେ ହେଲେ ବି ନିଜ ସାଙ୍ଗ ଭିତରେ ଯେତେବେଳେ ମାନେ ଗୋଟେ ଝଗଡ଼ାଟା ହେଇଯାଏ ତାପରେ ଆଉ ସେ ସାଙ୍ଗଟା ସାଙ୍ଗ ଭଳିଆ ରହେନି। ସେ ଆହୁରି ଯେତେ ଯୋଡ଼ି ହେଲେ ବି ଆଉ ସେଇ ଆଗ ଭଳିଆ ରହେନି। ତେଣୁ ଆପଣମାନେ ନିଜ ନିଜ ଭିତରେ ବହୁତ ଭଲ ପାଇବା ଦିଅନ୍ତୁ। କେବେ ବିନା କାରଣରେ ଝଗଡ଼ା ଫଗଡ଼ା ନିଜ ନିଜ ସାଙ୍ଗ ଭିତରେ କରୁନାହାନ୍ତି। ସାଙ୍ଗଟା ଯେତେବେଳେ ପାଖରେ ଥିବ ସେତେବେଳେ ଭାଇ ପୁରା ଦୁନିଆ ଜିତି ହେଇଯିବ। କିନ୍ତୁ ସାଙ୍ଗଟା ଅଲଗା ହେଇଯିବ ନା ସେତେବେଳେ ମାନେ ଗୋଟେ ଛୋଟ ଜିନିଷ କରିବାକୁ ପାଇଁ ବି ଆଗେ ଛାତିକି ଭୟ ଲାଗିବ। ଆପଣ ସାଙ୍ଗ ହୋଇକି ରୁହନ୍ତୁ ଆଉ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ।